ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର କଣିଆ ବ୍ଲକରେ ଏବଂ କଣିଆ ବ୍ଲକରେ ବିଜେପି ଆନ୍ଦୋଳନ କରୁଛି, ଯେଉଁଠି କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟ ସରକାର ହଡ଼ପ କରିଥିବା ଅଭିଯୋଗ କରିଛି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ କିଭଳି ଭାବରେ ବିଜେପି ଏଠି ନାରାବାଜି କରୁଛି ଏବଂ ଓ ତାର ଦାବି ରଖୁଛି କି ଏଠି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର କରାଯାଉଛି ଏବଂ କ'ଣ କ'ଣ ଦାବି ରହିଛି ଆମେ ସିଧାସଳଖ ପ୍ରତି। ଆଜ୍ଞା, କ'ଣ ପାଇଁ କେଉଁ ଦାବିରେ ଆପଣ ଏଠି ଆନ୍ଦୋଳନ କରୁଛନ୍ତି? ଆମର ଗୋଟେ ଦାବି, ଆମର ଗୋଟେ ଦାବି ସାରା ଓଡ଼ିଶାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 14 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର 70 ଲକ୍ଷ ଘରକୁ ଘର ପ୍ରଦାନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି। ସେ ସମୟରେ ଇନ୍ଦିରା ଆବାସ ଥିଲା 70,000 ଟଙ୍କା। 2014ରେ ଯେତେବେଳେ ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ, ତାକୁ 120,000 କଲେ ଏବଂ ଆନୁଷଙ୍ଗିକ ପଇସା ମିଶାଇଲେ 150,000 ଟଙ୍କା ପଠାଉଛନ୍ତି ପାଇକିନା ସହ। କିନ୍ତୁ ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି ତାଙ୍କର କର୍ମଚାରୀମାନେ, ଯେଟା ହେଲା ବିଜୁ କୁଡ଼ିଆ ଯୋଜନା। ବିଜୁ କୁଡ଼ିଆ ଯୋଜନାରେ ସେ ଗାଁ ଗହଳିରେ ତାଙ୍କ କର୍ମଚାରୀକି ଦେଉଛନ୍ତି ଚିଠି ବାଣ୍ଟିବା ପାଇଁ। ଏଭଳିଆ ହୀନ ରାଜନୀତି, ଆରେ ଯଦି ଦମ ଅଛି ତୁମର, ତୁମେ 2 ଲକ୍ଷ ଟଙ୍କା କରିକି ବିଜୁ କୁଡ଼ିଆରେ ଗାଁର ଗରିବ ଲୋକଙ୍କୁ ଦିଅ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, କେନ୍ଦ୍ରର ଯୋଜନା ଅଛି, ତାକୁ ହଡ଼ପ କରିକିରି ତୁମେ ଗାଁ ଗହଳି ଲୋକଙ୍କୁ ବିଭ୍ରାନ୍ତି କରେଇବ, ତାଙ୍କୁ ମିଛ କଥା କହିବ, ଏ କଥା ଶୋଭା ପାଏ ନାହିଁ। ଭାରତୀୟ ଜନତା ପାର୍ଟି ଏହାର ତୀବ୍ର ବିରୋଧ କରୁଛି। ଆଜି ଭାରତୀୟ ଜନତା ପାର୍ଟିର ନେତା, ଆମର ନେତା ରୁଦ୍ରନାରାୟଣ ପାଣି ଆସିଛନ୍ତି ଏବଂ ଆମର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା, ଆମର ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ କଣିହା ବ୍ଲକରେ ଏ କାମ କରେଇ ଦେବୁ ନାହିଁ। ମୁଁ ଖୋଲା ଘୋଷଣା କରୁଛି, ଯଦି କର୍ମଚାରୀ ଗାଁରେ ପଶିକିରି ଏ କାଗଜ ମାରନ୍ତି, ତାହେଲେ ସିଧାସଳଖ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ଲୋକମାନେ ସିଧାସଳଖ ହାତ ଉଠାଇବେ। ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ରହିବ, ଆଉ ଏ ବିଡ଼ିଓ ମହାଶୟ ଦାୟୀ ରହିବେ, ଯିଏ ଏଠି ଚାମଚାଗିରି କରୁଛନ୍ତି ନବୀନ ପଟ୍ଟନାୟକର। ଆଉ ଗୋଟେ କଥା ରହିଲା, ପୁରା ବିଜେପି ସରକାର ଆପଣଙ୍କର ଅଛି, କେନ୍ଦ୍ରରେ ଅଛନ୍ତି, ତାକୁ ମଧ୍ୟ ଏଭଳି ଅଭିଯୋଗ କରିବେ କି କରିବେନି? କରାଯାଇଛି ପୁରା। ଆରେ କରାଯାଇଛି କ'ଣ? ଆମର ଦେଖିଲେ ଯେଉଁ ଆମ୍ବୁଲାନ୍ସ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କ'ଣ ଲେଖିଥିଲେ, କ'ଣ ଲେଖିଥିଲେ ସେଥିରେ 108, ସେ ଆମ୍ବୁଲାନ୍ସ କ'ଣ ଲେଖିଥିଲେ? ପରେ ରାଷ୍ଟ୍ରୀୟ ଆଡ଼୍ କଲେ କି ନାହିଁ? ତାହେଲେ ଏତେ ଦିନ ଧରି କ'ଣ ପାଇଁ ସେ ଆମ୍ବୁଲାନ୍ସରେ ଲେଖୁନଥିଲେ ଯେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ବୋଲି? ପ୍ରଧାନମନ୍ତ୍ରୀ ଯୋଜନାକୁ ଯେଉଁ ବିଜୁ ପକ୍କା ଘର କରାଯାଏ, ଏ ଘୋଟାଲାରେ କାହାର ମୁଖ୍ୟ ହାତ ଅଛି ବୋଲି ଭାବୁଛନ୍ତି? ଏଇଟା ନବୀନ ପଟ୍ଟନାୟକର ହାତ ଅଛି। ସିଧାସଳଖ କାଲି ସବୁ ଥାନାରେ ଆମ କାର୍ଯ୍ୟକର୍ତ୍ତାମାନେ ଏଫ୍ଆଇଆର୍ ଦେବେ, ଏ ବିଡ଼ିଓଙ୍କ ନାଁରେ ଏଫ୍ଆଇଆର୍ ଦେବେ, ଯେଉଁ ଯେଉଁ ସେକ୍ରେଟେରୀ ମାନେ କାମ କରୁଛନ୍ତି ତାଙ୍କୁ ଦେବେ। ଆଜି ତାଙ୍କ ଆଗରେ ଆମେ ପ୍ରତିବାଦ କରିକିରି ଏ ପତ୍ରକୁ ଚିରିବୁ ଏବଂ ପ୍ରତିବାଦ କରିବୁ, ଆଉ ସତର୍କ କରିଦେବୁ ବିଡ଼ିଓଙ୍କୁ ଯେ ଯେଉଁମାନଙ୍କୁ କହିଛନ୍ତି ଗାଁରେ ବୁଲିକି ଚିଠି ଦେବା ପାଇଁ, ତାଙ୍କୁ ତୁରନ୍ତ ଫେରେଇ ଆଣନ୍ତୁ। ବିଜେଡି ନାଁରେ ଏଭଳି ଅଭିଯୋଗ ଆଣୁଛି, ଏ ଅଭିଯୋଗ କେତେ ଦୂର ଯଥାର୍ଥ ଅଛି ଏବଂ ଅଭିଯୋଗରେ ଆପଣ କ'ଣ କ'ଣ ସବୁ ଦାବି ରଖିଛନ୍ତି ଏବଂ ଆଗାମୀ ଦିନ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ସେ ସବୁ ବିଷୟରେ ଅଶୋକ ମହାନ୍ତି ବିସ୍ତୃତ ଭାବରେ କହିସାରିଲେଣି। କଥା ହେଉଛି କ'ଣ ନା, ଯେ ଏ ଅଭିଯୋଗ ହେଉଛି 100%-100% ସତ। ଏ ଅଭିଯୋଗକୁ ନେଇ ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କ ନାଁରେ IPC 100-420 ଧାରାରେ କେସ୍ କରିବା ପାଇଁ ଆମେ ଥାନାମାନଙ୍କରେ ଏଫ୍ଆଇଆର୍ ଦେବୁ। ଏଠି ମୁଁ ଦେଖିକିରି ମୋତେ ବହୁତ ଇଏ ଲାଗିଲା, ମାନେ ଏଇଟା ହାସ୍ୟାସ୍ପଦ କଥା କୁହାଯିବ, ଇଏ ISI ମହୋଦୟ ଆସିକିରି 2-4 ଫୋର୍ସ ଧରିକିରି ଗେଟ୍ଟା ବନ୍ଦ କରୁଛନ୍ତି। ସେ ବିଡ଼ିଓକୁ ଡାକିବେ ବୋଲି କହିଲେ 50 ଜଣ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଆଉ 50 ଜଣ ସାମ୍ବାଦିକ ଅଛନ୍ତି, ଏଥିରେ ବିଡ଼ିଓ ଆସିକିରି ତାଙ୍କର ଯଦି କରିବା କଥା। କିନ୍ତୁ ମୂଳ କଥା ହେଉଛି କ'ଣ ନା, ଯେ ଆଜି ଏଇଟା ଗୋଟେ ପ୍ରତୀକମୂଳକ ଭାବରେ ଆମେ ଦେଇଦେଲୁ କି ଚିରିଦେଲୁ, ବିଡ଼ିଓଙ୍କୁ କହିଦେଲୁ ଯେ ତୁମେ ସ୍ମାରକପତ୍ର, ସେ କଥା ନୁହେଁ। ଯଦି ବିଡ଼ିଓଙ୍କର ବା ବ୍ଲକର କର୍ମଚାରୀମାନେ ଆମର ଭାଇ, ସେ GRS କହନ୍ତୁ କି ଇଓ କହନ୍ତୁ, ଯେଉଁମାନେ ସେମାନେ ଯାଇକିରି ଯଦି ଷ୍ଟିକର ମାରିବେ, ସେମାନଙ୍କର ଦୋଷ ଯେତିକି ନୁହେଁ, ବିଡ଼ିଓଙ୍କର ଦୋଷ ତାଠୁ ଅଧିକା ହେବ। ବର୍ଷେ 2 ବର୍ଷ ତଳେ ମୁଁ ଆସିଥିଲି, ଅଶୋକ ବାବୁ ଆସିଥିଲେ, ଗୋଟେ ଉତ୍ତେଜନା ହୋଇଥିଲା, ଅଶୋକ ବାବୁଙ୍କ ନାଁରେ କେସ୍ ମଧ୍ୟ ହୋଇଥିଲା, ତାଙ୍କୁ ଆରେଷ୍ଟ କରିକି ବି ନେଇଥିଲେ, ସେ ଆନ୍ଦୋଳନ ବି ଆମେ କରିଥିଲୁ। ଆଜି ସେଭଳି କୌଣସି ଉତ୍ତେଜନାମୂଳକ କାର୍ଯ୍ୟ ହେବ ନାହିଁ। ଏ BDO IIC ଏମାନେ ଯଦି ମନୁଷ୍ୟ ହୋଇଥିବେ, ଏମାନଙ୍କର ଯଦି ବିବେକ ଥିବ ତିଳେ ମାତ୍ର, ଏ ଚାକିରି କ'ଣ ଏଇଟା? ଏମାନେ VK ପାଣ୍ଡିଆନ କଥାରେ ତୁମେ ନବୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 1.5 ଲକ୍ଷ ଟଙ୍କା ଆବାସ ଯୋଜନା, ତୁମେ ତାକୁ ତୁମକୁ ସାମାନ୍ୟ ଗୋଟେ ମାନେ ସାମାନ୍ୟ ତୁମକୁ ମନରେ ମାନେ ତୁମର ହୀନଭାବ ଏତେ ତୁମକୁ ଲଜ୍ଜା ଲାଗୁନି?
तुम्हें लक्षे पचास हजार टंका से देखते तुम्हें ताक पी इंदिरा गांधी टाइम जो इंदिरा आवास योजना कराई ताकू पंदर वर्ष तलर आवास को एमाने वर्तमान लिखिबे कौन ये लिखते ई आ जो ताकू लिखिबे विजु पक्का घर या लिखिबे विजु पक्का घर जो ना सेटा एटा प्रवाटा हला प्रधानमंत्री आवास योजना ई आ जोटा हला इंदिरा गांधी आवास योजना इंदिरा आवास योजना इंदिरा आवास योजनाटा नबे दशक होता कोड़े पचीस वर्ष तले होता तो आपन को सामान्य लज्जा ना एमानकु तो पब्लिक भारतीय जनता पार्टी हिंसा रे विश्वास करे ना भारतीय जनता पार्टी केबे किसी करिवनी पब्लिक उठिबे एमानकु पिटिबे पब्लिक मारिबे वीडियो आईआईसी गालरे ठाई ठाई चटकणा पब्लिक पकेबे से पांडियान को मु थरे कहितली नवरंगपुर रे 2016 रे पांडियान तमे जदि एमिति काम करिवो लोको थर्ड फ्लोर को जिबे तते थर्ड फ्लोर रु पेली देबे तेणु ये एभली मुंडे भगवान सद्बुद्धि दिंतु एभली गलत कार्य करूँ ना ये आई आई सी त्रिपाठी तांकू अनेक दिन चिन्ही आज्ञा आपड़े कहली मु गोटे आठ वर्षर एमपी मु 488,000 भोट पाई एवं ओडिशार 9 जन एमपी सिटिंग एमपी मोठू कम भोट पाई ये लोक दीटा ओआईसी दीटा एसआई धरिकी ये मो आगे गेट्रे ताला पकाउँ कथा अत्यंत अभद्रामी मोर आमर कौन सी कार्यकर्ता किसी हिंसाकांड करें चिरा हम जदि वीडियो को वर्तमान जदि आसबे आम जाकू कहबू जे तुम ये धंदा करबनी तुमर कौन सी जीआरएस ब्लॉक कौन सी कर्मचारी तुम जाठी स्टिकर लगेबे ना बाकी ए ब्लॉक रे चेयरमैन बीजेपी रो वाइस चेयरमैन बीजेपी रो ये जदि अन्य माने पंचायत स्तर रे अन्य काम करू नथिबे से विषय रे मध्ये वीडियो को संगे आमर आज आलोचना हबो आम लोक कई किसी हिंसाकांड करेंगे ना गोटे कथा कहले प्रधानमंत्री योजना को जो विजु पक्का घर कराई ये जदि कार्यकारी हुए कि पुणी थे जो सरकारी कर्मचारी हो कि नेता हो घर मारती तेल आपण दल पक्ष कौन पदक्षेप नि अरे बाबा आम चेतना सृष्टि करुचु पब्लिक पिटे आम कार्यकर्ता कहीं पिटे पब्लिक पिटे लोक पिटे आम कार्यकर्ता किसी करें बाकी एगुड़ाक असांविधानिक कथा संविधान 356 धारा लागू करी आपणकर विधानसभा को सस्पेंड करी सरकार को जदि भांगी दिया जीवो एभली बेआईन काम करुछन्ति केन्द्र पैसा को राज्य ना दौंती ओडिशा सरकार को जदि बरखास्त कर दिया जाए ताले बिल्लेई पिलाटीए भी आंको पाई कांदिबेनी राज्य सरकार को बरखास्त कर दिया जीवो भांगी दिया जीवो जहाँ थिला प्रतिक्रिया थिला कि एठी राज्य जहाँ बीजेपी पक्षर दाबी रही कि राज्य सरकार को भांगी दिया जीवो एवं आगामी दिन में जदि बीजेडी किसी कार्यक्रम करे एवं सरकार किसी काम करती ताहले दृष्टांतमूलक कार्यक्रम नबो बोली बीजेपी तरफ कहा कणियारू भागीरथ साहू रिपोर्ट अर्गस न्यूज।